ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଥିଲା ଶୁକ୍ରବାର ଆଉ ଆମିଷ ବାର। ଆମିଷ ବାରରେ ଆମେ ଡିସାଇଡ୍ କରିଥିଲୁ ଅଣ୍ଡା କରିବା ପାଇଁ। ତ ଏଇ ଯୋଉ ଅଣ୍ଡାଟି ଆମେ କରିବାକୁ ଯାଉଛୁ, ଏ ଅଣ୍ଡା ସାଧାରଣ ଅଣ୍ଡା ନୁହେଁ। ଏଇଟା ହଉଛି ସୁଦୂର ବଲାଙ୍ଗୀରରୁ ଆସିଥିବା କେଙ୍କୋ ଅଣ୍ଡା। ଇଏ ନର୍ମାଲ ବ୍ରଏଲର ଅଣ୍ଡା ନୁହେଁ ଆଜ୍ଞା। ଇଏ ହଉଛି ଗୋଟେ କମ୍ପାନୀରେ ମ୍ୟାନୁଫ୍ୟାକ୍ଚରିଂ କରାହେଇଥିବା ଅଣ୍ଡା, ଯାହାର ନାଁ ହଉଛି କେଙ୍କୋ। ତ ଏଇଟା ମୋର ଗୋଟେ ସାଙ୍ଗ ଦେଇଥିଲା ମତେ। ତ ଆମେ ଡିସାଇଡ୍ କରିଥିଲୁ କରିବା ପାଇଁ। ତ ସେଥିପାଇଁ ଆମେ ଅଣ୍ଡାକୁ ପ୍ରଥମେ ସିଝେଇ ଦେଇଥିଲୁ। ତାପରେ ଅଣ୍ଡା ତରକାରୀ ପାଇଁ ଯାହା ବି ସାମଗ୍ରୀ ଦରକାର, ଯେମିତିକି ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟୋ, ଆଳୁ, ତାକୁ ସବୁ କଟାକଟି କରି ରଖିଦେଇଥିଲୁ। ଏପଟେ ଅଣ୍ଡା ସିଝି ଯାଇଥିଲା, ତ ଆମେ ଡିସାଇଡ୍ କରିଥିଲୁ ଗୋଟେ ଅଣ୍ଡା ଟେଷ୍ଟ କରିବା ପାଇଁ। ଆଉ ୟାର ଟେଷ୍ଟ ନର୍ମାଲ ବ୍ରଏଲର ଅଣ୍ଡାଠୁ ନିଶ୍ଚିତ ଭାବରେ ଡିଫରେଣ୍ଟ। ଆପଣ ବି କେବେ ଟେଷ୍ଟ କରନ୍ତୁ, ଆପଣ ଜାଣିପାରିବେ। ତ ଆମେ ତାପରେ ଅଣ୍ଡାକୁ ଭାଜି ଦେଇଥିଲୁ, ଆଳୁକୁ ଭାଜିକି ତାକୁ ରଖିଦେଇଥିଲୁ। ତାପରେ କଡ଼େଇ ବସେଇ ଦେଇଥିଲୁ ଅଣ୍ଡା ମସଲା ତିଆରି କରିବା ପାଇଁ। ତ ସେଥିପାଇଁ ଯେମିତିକି ଗୋଟା ଗରମ ମସଲା ତା ଦେହରେ ପକେଇକି, ତେଜପତ୍ର, କଞ୍ଚା ଲଙ୍କା, ପିଆଜ ପକେଇକି ଭଲ ଭାବରେ ତାକୁ ନାଲି ହବା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜିଥିଲୁ। ତାପରେ ପିଆଜ ନାଲି ହେଇଗଲା ପରେ, ତାପରେ ପ୍ରିପେୟାର କରି ରଖିଥିବା ଯୋଉଟା ଆମର ପେଷ୍ଟ, ଆଉ ପେଷ୍ଟରେ ମୁଁ କ'ଣ କରିଥିଲି, ସବୁ ଗୁଣ୍ଡ ମିଶେଇ ଦେଇଥିଲି, ଯେମିତିକି ଜିରା, ଧନିଆ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ସବୁ ଏକାଥରେ ମିଶେଇକି ପେଷ୍ଟ କରିକି, ତାକୁ ପିଆଜ ନାଲି ହବା ପରେ ପକେଇକି ତାକୁ କିଛି ସମୟ କଷିଥିଲି। ତ ମସଲା ଯେତେବେଳେ ପୁରା ପ୍ରପର କଷି ହେଇଗଲା, ତ ଯେହେତୁ ଆମେ ଯୋଉ ଆଳୁଟାକୁ ରଖିଥିଲୁ ଭାଜିକି, ତ ତାକୁ ପକେଇକି କିଛି ସମୟ ମୁଁ ପୁଣି ତାକୁ କଷିଲି, କାରଣ ଆଳୁଟା ଟିକେ ସିଝିବ ନା, ଟିକେ ଟାଇମ୍ ଲାଗିବ। ତାପରେ ପାଣି ଦେଇକି ଅଣ୍ଡା ଦେଇ ଦେଇଥିଲି। ତାପରେ ତା ଦେହରେ ଧନିଆ ପତ୍ର ପକେଇକି ବଢ଼ିଆ ଭାବରେ ତାକୁ ଛାଡ଼ି ଦେଇଥିଲି। ତାପରେ ଏପଟେ ଷ୍ଟାର୍ଟ ହେଇଥିଲା ପ୍ରିପାରେସନ୍ ଆମର ବାଇଗଣ ପୋଡ଼ାର, ବାଇଗଣ ଭର୍ତ୍ତା। ତ କାହାକୁ କାହାକୁ ବାଇଗଣ ଭର୍ତ୍ତା ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ବାଇଗଣ ଭର୍ତ୍ତା ରେଡି ହେଇଯାଇଥିଲା। ତାପରେ ଏପଟେ ଟିକେ ସାଲାଡ ବି କଟା ହେଇଯାଇଥିଲା। ତାପରେ ସୁନ୍ଦର ଭାବରେ ଖାଇବାକୁ ବାଢ଼ି ଦେଇଥିଲୁ ଖାଇବା ପାଇଁ। ଆପଣ ବିଶ୍ୱାସ କରିବେନି, ଏତେ ଟେମ୍ପଟିଂ ଦେଖାଯାଉଥିଲା ତରକାରୀ ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଆଳୁ ଅଣ୍ଡା ଟେଷ୍ଟ ବି ବହୁତ ହି ସୁନ୍ଦର। ତ ଆପଣମାନେ ବି କରିକି ଖାଆନ୍ତୁ ଏଇଭଳିଆ। ଆଉ ନିଶ୍ଚିତ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।